ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ମଙ୍ଗ ଧରିଥିବା ବାଲେଶ୍ୱରର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ବର୍ତ୍ତମାନ ଭୋଗରାଇ ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ନିର୍ବାଚନ ପ୍ରଚାର କରୁଛନ୍ତି କଂଗ୍ରେସ କର୍ମୀଙ୍କ ପାଇଁ, ଏବଂ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଏ ପ୍ରଚାରରେ ସେ ତାଙ୍କର ମଙ୍ଗ ଧରୁଛନ୍ତି ଏବଂ ଅଧ୍ୟକ୍ଷ ପଦ ହାତେଇବେ ବୋଲି ସେ ଆମକୁ ମଧ୍ୟ ଯାହା ଚର୍ଚ୍ଚା ହେଉଛି। ସାର୍ ଓଟିଭିକୁ ସ୍ୱାଗତ କରିବି, କ'ଣ କହିବେ ସାର୍? ନିର୍ବାଚନ ପ୍ରଚାର ମଇଦାନରେ ବର୍ତ୍ତମାନ ଆପଣ ଆସି ବର୍ତ୍ତମାନ ପ୍ରଚାର କରୁଛନ୍ତି, ଏ ସମୟରେ କ'ଣ କହିବେ ସାର୍? ଦେଖନ୍ତୁ, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର, ବାଲେଶ୍ୱରବାସୀ ଚିନ୍ତା କରନ୍ତୁ ତାଙ୍କୁ କ'ଣ ପାଇଛନ୍ତି ସିଏ, ତାଙ୍କୁ କ'ଣ ମିଳିଛି। ମୁଁ ସବୁ କଂଗ୍ରେସ ପ୍ରେମୀ ଭାଇମାନଙ୍କୁ ଅନୁରୋଧ କରିବି, ଆସନ୍ତୁ, ହାତ ମୁଠାକୁ ଷ୍ଟ୍ରଙ୍ଗ କରନ୍ତୁ, ଆଉ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ କଂଗ୍ରେସକୁ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ସେଇଟା ହିଁ ସମସ୍ତଙ୍କର ମୋର ପ୍ରାର୍ଥନା। ରହିଲା ପଞ୍ଚାୟତ ଇଲେକ୍ସନ୍, ସେଇଟା ଗୋଟେ ପଞ୍ଚାୟତ ସ୍ତରୀୟର ଲୋକଙ୍କର ଇଲେକ୍ସନ୍, ଆମେ ସେଥିପାଇଁ ତାଙ୍କ ସାହସ ବଢ଼େଇବା ପାଇଁ, ତାଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ କେମିତି ସହଯୋଗ କରିବା ପାଇଁ ଆମେ ପ୍ରତି ଜୋନ୍ ବୁଲୁଛୁ। ସେଥିପାଇଁ ଆଜି ଆମେ 33 ନମ୍ବର ଜୋନ୍ରେ ସନ୍ତୋଷ ବାବୁ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ହାତକୁ ମଜବୁତ କରିବା ପାଇଁ ଆମେ ଏଇ 33 ନମ୍ବର ଜୋନ୍କୁ ଆସିକି ସବୁ କ୍ୟାଣ୍ଡିଡେଟ୍ମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ଏଇଠୁ। ଆପଣ ଶୁଣୁଥିଲେ ଯେଉଁ ହେଭିୱେଟ୍ ବର୍ତ୍ତମାନ 33 ନମ୍ବର ଜୋନ୍ ଭୋଗରାଇରେ ଯେଉଁ ଅଛି, 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି, ଆମ ସହିତ ଅଛନ୍ତି ଭୋଗରାଇର ନେତା ସତଶିବ ଦାସ, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ସେ ମଧ୍ୟ ପ୍ରଚାର ମଇଦାନରେ ମଧ୍ୟ କଂଗ୍ରେସର ମଙ୍ଗ ଧରି ସାଂସଦ ପ୍ରାର୍ଥୀ ସହିତ ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା। ସାର୍ କ'ଣ କହିବେ ସାର୍, ଆପଣ ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି, ଆପଣଙ୍କର ମଧ୍ୟ ଗୋଟେ ସମିତି ସଭ୍ୟ ଆପଣଙ୍କ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀ ମଧ୍ୟ ଜିତିଛି, ଆପଣ କ'ଣ କହିବେ ଏ ସମ୍ପର୍କରେ ସାର୍? ସେଇ ଯେଉଁ କଂଗ୍ରେସ ଦଳର ସମିତି ସଭ୍ୟ ଗୋଟେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା କଂଗ୍ରେସ ଦଳର ବିଜୟ ସମ୍ଭାବନାକୁ ଆହୁରି ବହୁଗୁଣିତ କରିଛି। ଇଏ ଗୋଟେ ସୂଚନା ଦେଇଛି ଭୋଗରାଇବାସୀଙ୍କୁ ଯେ କଂଗ୍ରେସ ଆସୁଛି, ଏବଂ ଦୀର୍ଘ ବର୍ଷ ଧରିକରି ବିଜେଡ଼ି ଶାସନର ସ୍ୱେଚ୍ଛାଚାରିତା ଦୁର୍ନୀତି ବିରୁଦ୍ଧରେ ଜନମତ ସୃଷ୍ଟି ହୋଇଛି, ଏବଂ ସେ ଜନମତ ଏବେ କଂଗ୍ରେସ ସପକ୍ଷକୁ ଆସୁଛି। ଆପଣ ଶୁଣୁଥିଲେ ଯେଉଁ କଂଗ୍ରେସ ଜିତିବା ପାଇଁ ହେଭିୱେଟ୍ ନେତା ବର୍ତ୍ତମାନ ପ୍ରଚାରରେ ମଙ୍ଗ ଧରୁଛନ୍ତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ତେବେ ଦେଖିବାକୁ ବାକି ରହିଲା ଭୋଗରାଇର ଭାଗ୍ୟ କେବେ ବଦଳୁଛି।